ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ରାମିଆ ନଳିତୀରେ ସିନ୍ଦୁରମୁଣ୍ଡି ଗଣ୍ଡ ନିକଟରେ ଆଜି ସକାଳେ ଜଣେ ଯୁବକର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଉଛନ୍ତି କଙ୍କଡ଼ାହାଡ଼ ପଞ୍ଚାୟତ ବନ୍ଦାଣିଆ ଗ୍ରାମର ବାଇଧର ମୁର୍ମୁଙ୍କ ପୁଅ କୁନା ମୁର୍ମୁ। କୁନା ଗତ 9 ତାରିଖ ଦିନ ଗାଈ ଚରିବାକୁ ଯାଇ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ଏଣେତେଣେ ଖୋଜାଖୋଜି କରିଥିଲେ, ମାତ୍ର କୁନାଙ୍କର କୌଣସି ସନ୍ଧାନ ମିଳିପାରିନଥିଲା। ଏନେଇ ପରିବାର ଲୋକେ 10 ତାରିଖ ଦିନ କଙ୍କଡ଼ାହାଡ଼ ଥାନାରେ ଏକ ଏଫ୍ଆଇଆର୍ ମଧ୍ୟ ଦେଇଥିଲେ। ଆଜି ସକାଳ 9ଟା ସମୟରେ ସ୍ଥାନୀୟ ଲୋକେ କୁନାର ମୃତଦେହ ନଦୀରେ ଭାସୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ କଙ୍କଡ଼ାହାଡ଼ ପୋଲିସ ମୃତଦେହକୁ ଉଦ୍ଧାର କରି କାମକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି।